ମାତିଛନ୍ତି ଭଣ୍ଡ ବାବା ଦେହରେ ବିଭୂତି ଓ ବେକରେ ମାଳା ପକାଇ ଠକୁଛନ୍ତି ଭଣ୍ଡ ବାବା। 6 ବାବାଙ୍କୁ ଅଟକ ରଖିଛି ଧର୍ମଗଡ଼ ପୋଲିସ। ଭଣ୍ଡ ବାବା ଏବେ ଧର୍ମଗଡ଼ରେ ଡେରା ପକାଇବା ଆରମ୍ଭ କରିଦେଲେଣି। ଦେହରେ ବିଭୂତି ଓ ବେକରେ ମାଳା ପକାଇ ରାଜରାସ୍ତାରେ ଲୋକଙ୍କୁ ଠକୁଛନ୍ତି ଭଣ୍ଡ ବାବା। ଏମିତି ଏକ ଘଟଣା ଘଟିଛି ଧର୍ମଗଡ଼ରେ। ଉତ୍ତରପ୍ରଦେଶରୁ ଆସିଥିବା 6 ଭଣ୍ଡ ବାବାଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ଧର୍ମଗଡ଼ ପୋଲିସ। ସୂଚନା ଥାଉ କି ଏହି ଭଣ୍ଡ ବାବାମାନେ ପୁରୀ ଯାଇଥିବା ବେଳେ ପୁରୀରୁ ଧର୍ମଗଡ଼ ଆସିଥିଲେ। ପ୍ରଥମେ ସେମାନେ ଧର୍ମଗଡ଼ ବିଧାୟକଙ୍କ ଘର ଓ ରାଜ ହୋଟେଲକୁ ପହଞ୍ଚିଥିଲେ। ସେଠାରେ ବିଫଳ ହେବା ପରେ ବିଭିନ୍ନ ଆଳ ଦେଖାଇ କନାଗାଁ ସରପଞ୍ଚ ଓ କାଙ୍କେରୀ ସରପଞ୍ଚଙ୍କ ଠାରୁ 2500 ଓ 5000 ଟଙ୍କା ଭଣ୍ଡ କରିଥିଲେ। ପରେ ଏମାନେ ସନ୍ଧିକୁଲିହାରି ସ୍ଥିତ ଏକ ଦୋକାନ ଘରୁ ପନିର ଓ ଦୈନିକ ବ୍ୟବହାର୍ଯ୍ୟ ସାମଗ୍ରୀ ଚୋରି କରି ନେଉଥିବା ବେଳେ ଦୋକାନ ମାଲିକ ଦେବଭୋଗ ଅଞ୍ଚଳରୁ ଜେରା କରି ଦେବଭୋଗ ଥାନାରେ ଜିମା ଦେଇଥିଲେ। ପରେ ଦେବଭୋଗ ପୋଲିସ ଭଣ୍ଡ ବାବାମାନଙ୍କୁ ଧର୍ମଗଡ଼ ଥାନାରେ ଜିମା ଦେଇଥିବା ବେଳେ ପୋଲିସ ଭଣ୍ଡ କରିଥିବା କନାଗାଁ ଓ କାଙ୍କେରୀ ସରପଞ୍ଚକୁ ପଇସା ଫେରସ୍ତ କରିବା ପାଇଁ କହିଥିଲେ। ଉଭୟ ସରପଞ୍ଚକୁ ପଇସା ମଧ୍ୟ ଫେରସ୍ତ କରିଥିଲେ। ଧର୍ମଗଡ଼ ଅଞ୍ଚଳରେ ଏଭଳି ଘଟଣା ଘଟିବାରୁ ଛାନିଆ ହେଉଛନ୍ତି ଲୋକେ। ତେବେ ଭଣ୍ଡ ବାବାମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟର ମୁକେଶ କୁମାର, ସୀତାରାମ ଯୋଶୀ, ସୁରେଶ କୁମାର, କ୍ରିଷ୍ଣା ଗିରି, ଗଣେଶ ଗୋସ୍ୱାମୀ ଏବଂ ଗାଡ଼ି ଚାଳକ ସୁଭାଷ ଯାଦବ ବୋଲି ସେମାନଙ୍କ ଆଧାର କାର୍ଡରୁ ଜଣାପଡ଼ିଛି। ଧର୍ମଗଡ଼ରୁ ଦୟାନିଧି ଗୋପାଳଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।